ସେ ପଡ଼ିଶାର ଲୋକ ଯାଇ ଧମକଉଛି, ତୁ କ'ଣ ଗୋଟେ ପାଲା ଲଗେଇଛୁ, ତାଙ୍କୁ ରଖିଛୁ, ସେ ଯେଉଁ ଚାକର ପିଲା ସିଏ ଦୁଇ ଜଣ ହଁ ପୋଲିସ ଷ୍ଟେସନ ଯାଉଛୁ, ଆମେ ବି ସେ ବସ୍ତ, ଆମେ ପୋଲିସ ଷ୍ଟେସନ ବସ୍ତ ନା କାଲିଠୁ ଖୋଲିନି, ସେ ଏବେ ପୋଲିସ ଆସିଲା ପରେ ଖୋଲା ନା, ବା କ୍ଷୀରବାଲା ଆସିଲା ଛାଡ଼ିଲାନି, ଚାକିରାଣୀ ଆସିଲା ଛାଡ଼ିଲାନି, 65 ଡେଜ୍ ବୋଧେ ଆବାଉଟ 65 ସି ୱାଜ୍ ସିଟେଡ୍ ଇନ୍ ଧାରଣା ୟେଷ୍ଟର୍ଡେ ହି ଲଡ୍ଜ୍ ଏଫ୍ଆଇଆର୍ ଏଗ୍ନେଷ୍ଟ କେ ଦିଲୀପ କୁମାର, କେ ବିଟାଶ୍ରୀ ଆଣ୍ଡ ଟୁ ଅଦର୍ସ, ସୋ ଆଇ କମ୍ ହିୟର୍ ଟୁ ଇନଭେଷ୍ଟିଗେଟ୍ ଦି କେସ୍ ଆଣ୍ଡ କଣ୍ଟିନ୍ୟୁ ଦି ଇନଭେଷ୍ଟିଗେସନ୍। ଥାନାକୁ ଯିବେ ସେମାନେ, ସେମାନେ 41 ନୋଟିସ୍ କରି ସେମାନଙ୍କୁ ଛାଡ଼ିବେ। ଓକେ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ସମାଧାନ ପାଇଁ ଉପରିସ୍ଥ ଅଛନ୍ତି, ସେମାନେ କରିବେ, ମୋର କିଛି କରିବା ନାହିଁ। ମୋତେ ଯେଉଁ କେସ୍ ଦିଆହେଇଛି ସେ କେସ୍ ଇନଭେଷ୍ଟିଗେସନ୍ରେ ମୁଁ ଆସିଛି, ଆଗ କଥା ମୋତେ ଜଣା ନାହିଁ। ଆଇ ଏମ୍ କମ୍ ଟୁ ଇନଭେଷ୍ଟିଗେଟ୍ ଦି ପ୍ରେଜେଣ୍ଟ କେସ୍ 259/2022 ଅଦର ମ୍ୟାଟର ଅଟର ମ୍ୟାଟର ଇଟ୍ ଇଜ୍ ଅଦର ଆୟୋ ଦେ ୱିଲ୍ ଆକ୍ସନ୍ ୱିଲ୍ ବି ଟେକନ୍ ବାଇ ଦେମ୍ ନଟ୍ ବାଇ ମି। ଆଲୋଚନା ନାହିଁ, ସେମାନଙ୍କୁ 107 ଦିଆଯାଇଥିଲା, ସେମାନେ ବନ୍ଦ ଡାଉନ୍ ହେଇଥିଲେ, ପିସ୍ ମେଣ୍ଟେନ୍ କରିବା ପାଇଁ ଆସିଥିଲେ। ଆପଣଙ୍କୁ ପରେ କୁହା ହବ, ଏବେ ଦଶରା ଡ୍ୟୁଟି ପଳେଇବି ମୁଁ। ଅଭିଯୋଗ କହିଲି ପରା 259 କେସ୍ ନମ୍ବର ପରେ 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 ଆଉ ଅଭିଯୋଗ ପରେ କୁହା ହବ, ଏବେ ଦଶରା ଡ୍ୟୁଟି ପଳେଇବି ମୁଁ ପରେ କୁହା ହବ। ଶାଢ଼ୀ ମୋର ଜିକିଥିଲେ ମୋର ଯେଉଁ ଦିନେଶର ଶ୍ୱଶୁର ଆଉ ଦିନେଶର ଜେଜେ ଶାଶୁ ଯିଏ ଅଛନ୍ତି, ମୋର ଶାଶୁ ଯିଏ ଅଛନ୍ତି, ତାଙ୍କେ ଏ ଯେଉଁ ପାଲ ଫାଲ ଟାଣାଟାଣି କରିଥିଲେ, ମୋ ହାତକୁ ଇଞ୍ଜୁର କରିଥିଲେ, ଗେଟ୍ରେ ମାନେ ଚାପି ଦେଇଥିଲେ, ଏସବୁ ଯାହା କରିଥିଲି ତାହା ମୁଁ ଲେଖିକି ଦେଇଥିଲି। ଆଉ ମୋତେ ଧମକେଇଛନ୍ତି ବି, ମାରିଦେବି ଏଲିକି ସବୁ ଜିନିଷର, ଯେଉଁ ଟୁଟୁ ଗୌଡ଼ ଆଉ ତାଙ୍କ ମାମୁଁ ହାତରେ ମୋତେ ପିଣି ରାସ୍ତାରେ ଗଲାବେଳେ ପ୍ରୋବ୍ଲେମ୍ କରିକି ମୋତେ ମାରିଦେବି ବୋଲି ଧମକେଇଛନ୍ତି। ସେଥିଯୋଗୁଁ ମୁଁ ଯାହା ଲିଖିତ ଆକାରରେ ଏସ୍ପି ଫାର୍ଷ୍ଟରେ ଏସ୍ପିକୁ ଫୋନ୍ କରିକି କହିଥିଲି, ଦେନ୍ ISP ସାର୍ଙ୍କୁ ବି ଜଣାଇଥିଲି, ତାପରେ ଯାଇକି ଲିଖିତ ଆକାରରେ ସବୁ ଜିନିଷ ଜଣାଇଲି। ଜଣାଇଲା ପରେ ଆଜି ଯେହେତୁ ମର୍ଣ୍ଣିଂ ମୋର କିଛି ଆକ୍ସନ୍ ନେଇନଥିଲେ, ଏବେ ଯେହେତୁ ଆସିଲେ, ଆସିକି ତାଙ୍କୁ ଯେଉଁ ବଣ୍ଡ ଉପରେ କହିଥିଲେ 107 ଯେଉଁ ବୋଥ ଦି ପାର୍ଟିସ୍କୁ ମେଣ୍ଟେନ୍ କରିବା ପାଇଁ, ବଟ୍ କୌଣସି ପ୍ରକାର ପିସ୍ ତାଙ୍କେ ମେଣ୍ଟେନ୍ କରିନଥିଲେ। ଫିର୍ ବି ଆପଣ 3-4 ଦେଖୁଥିବେ କି ଆଙ୍କେ କେମିତି ଛିଡ଼ଉଥିଲେ, ଫିର୍ ବି ମୁଁ କିଛି କେସ୍ ଦେଇନଥିଲି, ମଝିରେ ବି କେସ୍ ଦେଇଥିଲି, ତା'ର କିଛି ମାନେ ଆକ୍ସନ୍ ନିଆଯାଇନଥିଲା। ବଟ୍ ଯେହେତୁ ଏଥର ଆକ୍ସନ୍ ଯେହେତୁ ନେଇଛନ୍ତି, ସେ ଯେଉଁ FIR କପି ଯେଉଁ ଅଛି, ମୁଁ ସେ FIR କପି ପାଇବି ବୋଲି କହିଲେ, ମୁଁ କଥା ବି ହେଲି ସାର୍ଙ୍କ ସହିତ, ଯେଉଁ ସାର୍ ମୋର କେସ୍ ନେଇଛନ୍ତି, କହିଲେ ଘଣ୍ଟାଟି ପରେ ଆସ, ଆସିଲେ ମୁଁ FIR କପିଟା ଦେବି। ତାଙ୍କୁ ଜଣାଇଲେ କି 107 ଲାଗିଛି, ତ ମେଣ୍ଟେନ୍ କରିବା ପାଇଁ ପିସ୍ ଏ ଟାଇପ୍ର ଯଦି କରିବେ ତ ତାଙ୍କେ ଆଗାମୀ ଦିନରେ ଜେଲ୍ ଯିବେ ବୋଲି କହିଲେ। ଶୁଣନ୍ତୁ, ତାଲା ଯଦି ମୁଁ ପକେଇଥିଲି ତ ଭିଡ଼ିଓ ଦିଅନ୍ତୁ, ତାଙ୍କର କ୍ୟାମେରା ଅଛି ନା, କ୍ୟାମେରାର ଭିଡ଼ିଓ ଦିଅନ୍ତୁ। ଆଉ ଯେଉଁ ପୋଲିସ ଷ୍ଟାଫ୍ ମୋତେ ଜଗିଛନ୍ତି କାଲି ରାତିରୁ ଏବେ ପର୍ଯ୍ୟନ୍ତ, ଯେଉଁ ଷ୍ଟାଫ୍ ଯାହା ଥିଲେ ତାଙ୍କୁ ପଚରାଯାଉ କି ମୁଁ ତାଲା ପକେଇଛି କି କ'ଣ କରିଛି, ଯଦି ତାଲା ପକେଇଥିଲା। ଆଉ ଯେଉଁ କହୁଛନ୍ତି ତାଙ୍କ ଶାଶୁ, ଯେଉଁ ଜେଜେ ଶାଶୁ ତାଙ୍କ ଘରେ ଅଛନ୍ତି ବୋଲିକି, ଆଜ୍ଞା ତାଙ୍କ ଘର ଭିତରେ ଘିରି ଘିରି ବୁଲୁଛନ୍ତି, ଆପଣ ଦେଖୁଥିବେ ହାତ ଉପରୁ ପଳେଇଛନ୍ତି। ଆଉ ଯେଉଁ ବି କାମେଶ୍ୱର ରାଓ ଯେଉଁ ପଡ଼ିଶା ଘର ଅଛନ୍ତି, ତାଙ୍କେ ଏସବୁ ଜିନିଷରେ ଆହୁରି ହେଲ୍ପ କରୁଛନ୍ତି। ଆଉ ଯେଉଁ ମୋର ପାଲ ଫାଲ ଯେଉଁ ଛିଡ଼ାଛିଡ଼ି କରିବାରେ ତାଙ୍କେ ହେଲ୍ପ କରୁଛନ୍ତି ଆଜ୍ଞା, ଆହୁରି ସେପଟୁ ପଛ ଆଡ଼େ ଆସିକି ତାଙ୍କେ ଭାଙ୍ଗା ଭାଙ୍ଗି କରୁଛନ୍ତି। ଆଉ ତାଙ୍କ ନାଁରେ ବି ମୁଁ ଗୋଟେ କେସ୍ ଦେବି।